କହିବେ, ଜନତା କହିବେ। ନମସ୍କାର, ସ୍ୱାଗତ ଜଣାଉଛୁ ଜନତା କହିବେ ମାହାଙ୍ଗା କଥାକୁ। ଆଜି ଜନତା କହିବେ ମାହାଙ୍ଗା କଥାର ମୁଦ୍ଦା ରହିଛି ବିରୋଧୀ ଉଚିତ ଜବାବ ରଖିଲେ ମାହାଙ୍ଗାବାସୀ। ବିରୋଧୀଙ୍କୁ ଉଚିତ ଜବାବ ରଖିଲେ ମାହାଙ୍ଗାବାସୀ। ଜନତାଙ୍କ ପ୍ରଶ୍ନବାଣରେ ବିରୋଧୀ ଚୁପ୍, ମାହାଙ୍ଗାରେ ବିରୋଧୀଙ୍କ ପ୍ରତିବାଦ। ଏଭଳି ଏକ ଟପିକକୁ ନେଇ ବା ମୁଦ୍ଦାକୁ ନେଇ ଆଜିର ବିତର୍କ। ବିତର୍କରେ ଅଛନ୍ତି ହଳଦିଆ ପଞ୍ଚାୟତର କିଛି ମୁରବୀ ଏବଂ ମହିଳାମାନେ। ଜବାବ ରଖିବେ ଜନତା କହିବେ ମାହାଙ୍ଗା କଥା। ଜନତାଙ୍କ ଜନମଞ୍ଚ, ଏଇ ଜନତାଙ୍କ ଜନମଞ୍ଚରେ ଆମେ କିଛି ମହିଳାଙ୍କ ଠାରୁ ପ୍ରତିକ୍ରିୟା ନେବୁ। ଯେଉଁ ବିବାଦକୁ ନେଇକି ଛନ୍ଦି ଦିଆହେଇଛି ମାହାଙ୍ଗାର ବିଧାୟକଙ୍କୁ, ଏ ବିଷୟରେ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବୁ। ଆଚ୍ଛା ମ୍ୟାଡ଼ାମ୍, କହିବେ ଯେଉଁ ବର୍ତ୍ତମାନ ମାହାଙ୍ଗାରେ ଚର୍ଚ୍ଚା ହେଉଛି, ଯେଉଁ କେସ୍କୁ ନେଇ ଯେଉଁ ମାନନୀୟ ବିଧାୟକଙ୍କୁ ଛନ୍ଦି ଦିଆଯାଇଛି, ଏ ବାବଦରେ କ'ଣ କହିବେ? ନାଇଁ, ବିଧାୟକଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଭଲ ଲୋକ ସିଏ। ଆଉ ସେ କିଛି ବିରୋଧୀଙ୍କର ଏଇ ଷଡ଼ଯନ୍ତ୍ର ଯୋଗୁଁ ଏସବୁ ହେଉଛି, କିନ୍ତୁ ପ୍ରତାପ ବାବୁ ବହୁତ ଭଲ ଲୋକ। ଅନେକ ଲୋକ ଅଛନ୍ତି କରିବେ। ଯେମିତି ଆମ ଲୋକଙ୍କ ମାନଙ୍କ ଭିତରେ ଶତ୍ରୁ ଅଛନ୍ତି, ସେମିତି ଆମ ଜନତାଙ୍କ ଭିତରେ ବି ଶତ୍ରୁ ଅଛନ୍ତି। ଆଉ ସିଏ ତ ଆମ ପ୍ରତାପ ବାବୁ ଆମର, ଆମେ ପିଲାଦିନୁ ଆଖି କାନ ଉଠିଲେ ଆଇଲା ଦିନଠାରୁ ଆମେ ଦେଖି ଆଉଛୁ। ଆମର ସିଏ ସବୁଠାରୁ ବଡ଼ ଭାଇ, ବାପ, ଆମର ଗୁରୁଜନ, ସବୁ କିଛି ସିଏ। ତାଙ୍କ ପାଇଁ ଆମେ ଆଜି ମୁଣ୍ଡ ଟେକି ରାସ୍ତାରେ ଚାଲିପାରୁଛୁ। ତାଙ୍କ ଲାଗି ଆମେ ଘରେ ଆଜି ସୁରକ୍ଷିତ ରହିପାରୁଛୁ। ସିଏ ଆମ ପାଇଁ ସବୁ କିଛି। ଆଉ ଲୋକମାନେ ତ କେତେ ଅନେକ କେତେ କଥା କହିବେ। ତାଙ୍କର ଟାର୍ଗେଟ, ପ୍ରଥମ ଟାର୍ଗେଟ ହେଉଛି ସିଏ ଯେମିତି ଏ ବର୍ଷ ଟିକେଟ୍ ନ ପାଆନ୍ତୁ। ସେଥିଲାଗି ତାଙ୍କୁ ବଦନାମି କରିବା ପାଇଁ ଏଥିଲାଗି ମାନେ ଅନେକ ଷଡ଼ଯନ୍ତ୍ର ଚାଲିଛି। ଯିଏ ଦୋଷୀ ସିଏ ଦଣ୍ଡ ପାଉ, ଯିଏ ନ ଦୋଷୀ ସିଏ କାହିଁ ଦଣ୍ଡ ପାଇବ? କରିଛି କଥାକଥିତ ଯେଉଁମାନେ କେବଳ ଟିଭି ବାଇଟ୍ରେ ବସିକିରି ପ୍ରତିକ୍ରିୟା ଦିଅନ୍ତି, କିନ୍ତୁ ମାହାଙ୍ଗାର ଜନତାଙ୍କ ପାଇଁ ସେମାନେ କିଛି କରିନାହାନ୍ତି। କେବଳ ବିରୋଧୀୟ ଭାଷାକୁ ନେଇ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। ଏ ବିଷୟରେ କ'ଣ କହିବେ? ବିରୋଧୀମାନେ ହେଉଛନ୍ତି, କ'ଣ କହିଲେ, ମାନେ ପଛରେ, ଆଗରେ ନ କହି ପଛରେ ବେକ ଛୁରୀ ମାରୁଛନ୍ତି। ବିଧାୟକ ସେ ସବୁବେଳେ ଆଗରେ ହିଁ ଚାଲନ୍ତି। ଠିକ୍ ଉପଯୁକ୍ତ କରିବା ପାଇଁ ବିରୋଧୀଙ୍କର ଏ ଚକ୍ରାନ୍ତ, ଏସବୁ ଚକ୍ରାନ୍ତ କରି ବିରୋଧୀମାନେ ବିଧାୟକକୁ ଫସାଇବା ପାଇଁ ଚାହୁଁଛନ୍ତି। ଆପଣ କହିବେ କି ଯିଏ ଦୋଷ କଲା ସିଏ ଦଣ୍ଡ ପାଉ, ଆମର କିଛି କହିବାର ନାହିଁ। ଆମ ଭାରତୀୟ ଆଇନ କାନୁନରେ ଯାହା ବ୍ୟବସ୍ଥା ଅଛି, ଯିଏ ଦୋଷ କଲା ସିଏ ଦଣ୍ଡ ପାଉ। କିନ୍ତୁ ମିଛଟାରେ ଜଣେ ବିଧାୟକଙ୍କୁ ଘୋଷାରିବା ଏବଂ ତାଙ୍କୁ ବଦନାମ କରିବା, ଏଇଟା ମାହାଙ୍ଗାରେ ବାରମ୍ବାର ଦେଖିବାକୁ ମିଳୁଛି। ଏ ବିଷୟରେ କ'ଣ କହିବେ? ଯିଏ ଚୋର ସେ ତାକୁ ଧରନ୍ତୁ। ଯିଏ ବିନା ବିନା ଦୋଷରେ ତାକୁ ଦଣ୍ଡିତ କରିବା ବିଧାୟକ, ଏଇଟା ଭୁଲ ଧାରଣା। ଯିଏ ଚୋରି କରିଛି ସିଏ ତ ମଲା, ସିଏ ତ ଅଲଗା ଘଟଣା। ତାଙ୍କ ଘର ଫ୍ୟାମିଲି ଜାଣିବେ ଯେ ସେ କେମିତି ମଲା, କାହିଁକି ମଲା, ସେଇଟା ଅଲଗା କଥା। ବିଧାୟକ ତାଙ୍କ ଘରୁ ଯାଇ ମାରି ଦେଇଥିଲେ, ସେଇଟା ଭୁଲ ଧାରଣା। ବିଧାୟକକୁ ଫସାଇବା ପାଇଁ, ଏମିତି ଆମର ବିଜେଡ଼ି ସରକାରଙ୍କୁ ବଦନାମ କରିବା ପାଇଁ ଏସବୁ ଚକ୍ରାନ୍ତ ହେଉଛି। ବିଧାୟକ ହେବାର ସ୍ୱପ୍ନ ଦେଖିଥିବା ଆପଣଙ୍କ ଅଞ୍ଚଳରେ ଜଣେ ବ୍ୟକ୍ତି ଯେ କି ପ୍ରତାପ ଜେନାଙ୍କୁ ଖରାପ କହୁଛନ୍ତି, ଆମେ ମାନୁଛୁ ପ୍ରତାପ ଜେନା ଖରାପ, ତାହେଲେ ସେ କେତେ ଭଲ? ନା, ବହୁତ ଭଲ, ବହୁତ ଭଲ। ଆଉ ବହୁତ ମାନେ ମାହାଙ୍ଗାର ବହୁତ ଉନ୍ନତି କାମ ସେ କରୁଛନ୍ତି। ଆଉ ଏ କେବଳ ମାନେ ଇଲେକ୍ସନ୍ ଆସିଲେ କେତେ ମାନେ ନେତାମାନେ ଆସନ୍ତି, ନହେଲେ ଆଉ ଅନ୍ୟ ବେଳେ କେହି ଦେଖାଯାଆନ୍ତିନି। ଏ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର ପ୍ରଚାରିତ ହେଉଛି? ସେ ସବୁ ମିଛ କଥା, ସବୁ ଭୁଲ କଥା। ଆଉ କେବଳ ମାନେ ସବୁବେଳେ ମାହାଙ୍ଗାର ଦୁର୍ନୀତି ମାନେ କରିବା ତ ମାନେ କେବଳ ଆକନ ମାନେ କାମ ହେଲା ବିରୋଧୀ ମାନେ କରୁଛନ୍ତି। ତେଣୁ ଆଉ ମାନେ ସବୁବେଳେ ମାନେ ମାହାଙ୍ଗାର ଉନ୍ନତି ପାଇଁ କରନ୍ତି ପ୍ରତାପ ଜେନା। ଆଚ୍ଛା, ଆପଣଙ୍କ ଏରିଆର ଯେଉଁ ବ୍ୟକ୍ତି ବିଧାୟକ ହେବାର ସ୍ୱପ୍ନ ଦେଖୁଛନ୍ତି, ବାରମ୍ବାର ଟିଭି ପରଦା ଉପରେ ପ୍ରତାପ ଜେନାଙ୍କୁ ବଦନାମ କରୁଛନ୍ତି ବିଭିନ୍ନ ଘଟଣାରେ ଟାଣି ଉଟାରି, ତାଙ୍କ ବିଷୟରେ କ'ଣ କହିବେ? ସିଏ କେବଳ ଇଲେକ୍ସନ୍ ବେଳେ ଆସନ୍ତି, ଇଲେକ୍ସନ୍ ବେଳେ କେବଳ ଆସନ୍ତି, ଅନ୍ୟ ବେଳେ ନାହାନ୍ତି କେହି। କେବଳ ମାନେ ସେ ସବୁ କାମ ସେ କରୁଛନ୍ତି। ଏ ଯେଉଁ ବ୍ୟକ୍ତି ବିଧାୟକ ହେବାର ସ୍ୱପ୍ନ ଦେଖୁଛନ୍ତି, ଆପଣଙ୍କ ଅଞ୍ଚଳ ପାଇଁ କିଛି କରିନାହାନ୍ତି? ଆପଣଙ୍କ ଭାଇ ପଡ଼ୋଶୀ ସେମାନେ। ନାଇଁ ନାଇଁ, ସେ କିଛି ନା କିଛି, କେହି କିଛି କରିନାହାନ୍ତି କେବଳ କହୁଥିଲେ କି ଯେତେବେଳେ ଇଲେକ୍ସନ ଆସେ ବିରୋଧୀମାନଙ୍କର ଦେଖା ମିଳେ କେବଳ ଭୋଟ ହାତେଇବା ପାଇଁ, ତା ଛଡ଼ା ଅନ୍ୟ ବେଳେ ତାଙ୍କର କୌଣସି ପ୍ରକାର ଦେଖା ମିଳେ ନା। ଏବେ ଜଣେ ମହିଳାଙ୍କୁ ଆମେ ପଚାରିବା, କ'ଣ କହିବେ ଆଜ୍ଞା? ଯେତେବେଳେ ଇଲେକ୍ସନ ଆସେ ବିରୋଧୀ ନେତାଙ୍କର ଦେଖା ମିଳେ, ଅନ୍ୟ ବେଳେ ସେମାନେ ଆପଣଙ୍କ ଦୁଃଖ ସୁଖରେ ଛିଡ଼ା ହୁଅନ୍ତିନି? ନା, ଜମା ଠିଆ ହୁଅନ୍ତିନି। ଏ ପ୍ରତାପ ଜେନା ହିଁ ସବୁ କିଛି କରିଛନ୍ତି। ଆଉ ଏ ଯେଉଁ ଘଟଣା ଯେଉଁ ଘଟିଯାଇଛି, ଯେଉଁ ଭାଇରାଲ ହେଉଛି, ଏ କେବଳ ଯେଉଁ ପ୍ରତାପ ଜେନାକୁ ମାନେ ଫୁଲ୍ ଷଡ଼ଯନ୍ତ୍ର, ଏଇଟା ପୁରା ଫୁଲ୍ ଷଡ଼ଯନ୍ତ୍ର କରାଯାଇଛି କେବଳ ପ୍ରତାପ ଜେନାଙ୍କୁ ବଦନାମ କରିବା ପାଇଁ। କେବଳ ଫୁଲ୍ ଷଡ଼ଯନ୍ତ୍ର, ଆଉ କିଛି ନୁହେଁ। ହଳଦିଆ ପଞ୍ଚାୟତର ବିକାଶ ବି ଜଡ଼ିତ ପ୍ରତାପ ଜେନାଙ୍କ ପାଇଁ। କ'ଣ କ'ଣ ବିକାଶ ହୋଇପାରିଛି ଆପଣଙ୍କ ଅଞ୍ଚଳରେ? ବହୁତ କିଛି ସୁବିଧା ଆମେ ପାଇଛୁ ଆଉ ବହୁତ ବି କିଛି ଉନ୍ନତି ହେଇଛି ମାହାଙ୍ଗା ପଞ୍ଚାୟତର। ସବୁ କିଛି ମାନେ ସେ କରିଛନ୍ତି। ତାଙ୍କର କାମ ଆଉ କ'ଣ ଆଜ୍ଞା? ସେମାନେ ତ ରାତି ଅଧରେ ଭଲ ମନ୍ଦରେ ସାହାଯ୍ୟ କରିବାକୁ ଆସନ୍ତିନି। ଲୋକ ବିପଦରେ ପଡ଼ି ଯାଇଛନ୍ତି, ହଁ, ବହୁତ ଲୋକ ଇଏ ହେଇଛନ୍ତି। ରାତି ଅଧରେ ଯାଇ ସରପଞ୍ଚକୁ କହିଲେ, ସରପଞ୍ଚ ଆଉ ପ୍ରତାପ ବାବୁଙ୍କୁ ନେଇକି ମେଡ଼ିକାଲରେ ବହୁତ ଲୋକଙ୍କୁ ସାହାଯ୍ୟ କରି, ହଁ, ବହୁତ ଲୋକଙ୍କୁ ଆମ ଗାଁରେ ନିହାତି ପାଞ୍ଚ ଛଅ ଜଣଙ୍କୁ, ବହୁତ ଲୋକଙ୍କୁ ଭଲ କରିଛନ୍ତି। ମରି ଯାଇଥାନ୍ତେ ପ୍ରତାପ ବାବୁ। କଟକ କଟକ ମେଡିକାଲ। ହଁ, କଟକ ମେଡ଼ିକାଲରେ ମରି ଯାଇଥାନ୍ତେ ପ୍ରତାପ ବାବୁ। କଟକ, ଭୁବନେଶ୍ୱର ଯେଉଁଠି ଆଡ଼ମିସନ୍ ତାଙ୍କର ସୁବିଧା ଥିଲା, ସେ ଦେଇ ଦେଇ ତାଙ୍କ କରିଛନ୍ତି। ସେଠି ପ୍ରତାପ ବାବୁ କହିଛନ୍ତି ସରପଞ୍ଚକୁ, ଆମେ କହିଛୁ, ସେ ଯାଇଛନ୍ତି ସେଠି ପହଞ୍ଚିକି ସେ ଲୋକଙ୍କୁ, ମରି ଯାଇଥାନ୍ତେ, ପ୍ରତାପ ବାବୁ ଥିବାରୁ ବଞ୍ଚେଇଲେ, ଜାଣିଲ। ଆଉ ଏଇ ଯେଉଁମାନେ କହୁଛନ୍ତି, ଏମାନଙ୍କର କିଛି ନାହିଁ, କିଛି ନାହିଁ। ଏ ଭୋଟ ବେଳେ ଗୋଟେ ଦଳେ ଅଛନ୍ତି, ଏମିତି କହିକିରି ବହୁତ ଲୋକମାନଙ୍କୁ ବ୍ୟାଷ୍ଟ କରୁଛନ୍ତି। କିନ୍ତୁ ପ୍ରତାପ ଭଳିଆ ଲୋକ, ପ୍ରତାପ ବାବୁ ଭଳିଆ ଲୋକ ମିଳିବେ ନାହିଁ। କିନ୍ତୁ ସେ ବହୁତ କାମ କରିଛନ୍ତି। ଦେଖ, ସମସ୍ତଙ୍କର ଉପକାର ସେ କରିଛନ୍ତି। ରାତି ପରେ ଆମ ବିଧାୟକଙ୍କୁ ଛନ୍ଦା ଯାଉଛି, ୟାଙ୍କ ବିଷୟରେ କ'ଣ କହିବେ? ନା, ବିଧାୟକ ବହୁତ ଭଲ ଲୋକ। ସେ କିଛି ଏଥିରେ ନାହାନ୍ତି। ଯେଉଁ ବଦନାମ କରିବା ପାଇଁ ଏସବୁ ତାଙ୍କ ଷଡ଼ଯନ୍ତ୍ର। ସେ ତ ସବୁ ଭୁଲ କଥା କହୁଛନ୍ତି। ଆମର କେବଳ ମାନେ ହରେଇବା ପାଇଁ ତାଙ୍କର ଇଏ ଗୋଟେ ଷଡ଼ଯନ୍ତ୍ର। କିନ୍ତୁ କେବେ ବି ପ୍ରତାପ ଜେନା ଏଠୁ ହାରିବେ ତ ପ୍ରଶ୍ନ ଉଠୁନି। ଯେ ଯେକୌଣସି ମତେ ଆମେ ତାଙ୍କୁ ଜିତେଇବା କଥା ହିଁ ଜିତେଇବୁ। ସେ ଯେତେ ଷଡ଼ଯନ୍ତ୍ର କରନ୍ତୁ, ଯାହା ବି କରନ୍ତୁ ସେ। ଏ ଲୋକଙ୍କ ସାଙ୍ଗରେ ଥିଲେ ସିନା ହରେଇବେ। ଲୋକଙ୍କ ସାଙ୍ଗରେ ଯିଏ ଠିଆ ହେଇଛନ୍ତି, ଲୋକ ତାଙ୍କୁ ହିଁ ବାଛୁଛନ୍ତି। ତେବେ ଇଏ କେବଳ ଇଲେକ୍ସନ ବେଳେ ରାଜନୀତି କରିବା ଚକରରେ ଟିଭି ପରଦାରେ ବସି ବାଇଟ୍ ଦେବାଟା କେତେ ଦୂର ସଠିକ? ସେଇଟା ତ ଭୁଲ ତାଙ୍କ ପାଇଁ ତ, ମାନେ କେବଳ ଏଇ ଇଏ ପାଇଁ, ତାଙ୍କୁ ଅସୁବିଧାରେ ପକାଇବା ପାଇଁ ଏତିକି କରୁଛନ୍ତି ଆଉ।